ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିଛି ବିଜେପି। କ୍ଷମତାକୁ ଆସିବାର ତିନି ମାସ ଭିତରେ ପ୍ରତିଶ୍ରୁତି ପୂରଣ କରିଛନ୍ତି ସାଂସଦ ସମ୍ବିତ ପାତ୍ର ଏବଂ ବିଧାୟକ ଆଶ୍ରିତ ପଟ୍ଟନାୟକ। ପ୍ରତିଶ୍ରୁତି ମୁତାବକ ତିନି ମାସ ମଧ୍ୟରେ ଘୋରଡିଆରେ ଏକ ପୁଲିସ ସହାୟତା କେନ୍ଦ୍ର ଖୋଲାଯାଇଛି। ଖୁବ୍ ଶୀଘ୍ର ଏକ ହାଇମାସ୍କ ଲାଇଟ୍ ସହିତ ବଜାରରେ ସିସିଟିଭି କ୍ୟାମେରା ଲାଗିବ। ଯାହା ଆବଶ୍ୟକତା ବିଗତ 30 ବର୍ଷ ଧରି ଥିଲା ଘୋରାଡିଆ ଅଞ୍ଚଳର ଗୋଟେ ପୁଲିସ ଆଉଟପୋଷ୍ଟ ହଉ, ତାହା ସେମାନେ ଦୀର୍ଘ 30 ବର୍ଷ ଧରି ସଂଘର୍ଷ କରିଥିଲେ। ଏ ଅଞ୍ଚଳରେ ବହୁ ସମୁଦାୟର ଲୋକ ମିଳିମିଶି ରହୁଛନ୍ତି, କେବେ କେବେ ଛୁଟପୁଟ ଗଣ୍ଡଗୋଳ ହେଲେ, ଯେହେତୁ ପୁଲିସ ଥାନା ଡେଲାଙ୍ଗ ଅଞ୍ଚଳରେ ବହୁତ ଦୂର ଘୋରାଡିଆରୁ, ସେଥିପାଇଁ ଆଇନ ବ୍ୟବସ୍ଥା ବହୁତ ସମୟ ହାତରୁ ବାହାରକୁ ପଳାଏ। ସେଥିପାଇଁ ଅଞ୍ଚଳବାସୀ ଚାହୁଁଥିଲେ ଆଉଟପୋଷ୍ଟ, ଆଉ ଭିନ୍ନ ଭିନ୍ନ ଲୋକଙ୍କ ସାଙ୍ଗରେ କଥା ହେଲା ପରେ ନିଷ୍ପତ୍ତି ହେଲା ଏବଂ ଆଜି ଉଦ୍ଘାଟନ ହେଲା ଏଡ୍ ପୋଷ୍ଟ, ଘୋରାଡିଆ ଏଡ୍ ପୋଷ୍ଟର ଏଠି ପୁଲିସ ଅଧିକାରୀମାନେ ରହିବେ। ଏ ଅଞ୍ଚଳର ଜନସାଧାରଣଙ୍କର ଯେଉଁ ବହୁତ ଦିନର ଗୋଟେ ଦାବି ଥିଲା, ଏ ଅଞ୍ଚଳରେ ପୁଲିସର ସହାୟତା ପାଇଁ, ଆଇନର ସହାୟତା ପାଇଁ ଏଠି ଗୋଟେ ଆଉଟପୋଷ୍ଟ ଖୋଲିବା ପାଇଁ ଏ ଅଞ୍ଚଳର ବିଭିନ୍ନ ଦିନର ଦାବି ଥିଲା, ବିଭିନ୍ନ କାର୍ଯ୍ୟ ନେଇ, ତେଣୁ ଆଜି ତାହା ସମ୍ଭବ ହେଇଛି। ଏସ୍ପିଙ୍କ ସାଙ୍ଗରେ ଏବଂ ଏମ୍ପିଙ୍କ ସାଙ୍ଗରେ ଆଲୋଚନା ହେଇଛି, ଆମେ ତୁରନ୍ତ ସେଠି ଏଇ ଛକରେ ହାଇମାସ୍କ ଲାଇଟ୍ ଏବଂ ସିସି କ୍ୟାମେରା ଲଗାଇବାର ବ୍ୟବସ୍ଥା କରାଯିବ 2-3 ଦିନ ଭିତରେ, ଏବଂ ସମସ୍ତଙ୍କର ସମାନ ଅଧିକାର, ସମସ୍ତେ ଖୁସିରେ ବଞ୍ଚିବେ। ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆଜି ସହାୟତା କେନ୍ଦ୍ର ଆଜି ଇନାଗୁରେଟ୍ ହେଇଛି। ଆଜି ଆମେ ମାନ୍ୟବର ସାଂସଦ ମହୋଦୟ ଏବଂ ବିଧାୟକ ମହୋଦୟଙ୍କୁ କରକମଳରେ ଏଇ ସହାୟତା କେନ୍ଦ୍ର ଆମେ ଇନାଗୁରେଟ୍ କରିଛେ। ବହୁତ ଦିନର ଯେଉଁ ଲୋକଙ୍କର ଗୋଟେ ସମସ୍ୟା ଥିଲା ଏବଂ ଦାବି ଥିଲା, ତାହା ଆଜି ପୂର୍ଣ୍ଣ ହେଇଛି। ମୁଁ ସମସ୍ତଙ୍କୁ, ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଏବଂ ମୁଁ ସମସ୍ତଙ୍କୁ ଅପିଲ୍ କରୁଛି, ସମସ୍ତଙ୍କୁ ନିବେଦନ କରୁଛି, ଯେମିତି ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସଦାସର୍ବଦା ବଜାୟ ରହିବ ଏବଂ ଅପରାଧରେ ଯେମିତି ନିୟନ୍ତ୍ରଣରେ ରହିବ, ତା ପ୍ରତି ପୋଲିସକୁ ସହଯୋଗ କରିବେ। ସେପଟେ କେବଳ ଘୋରଡିଆ ନୁହେଁ, ସାରା ଡେଲାଙ୍ଗରେ ଏ ଖବର ଲୋକଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। ଦୀର୍ଘ ବର୍ଷ ଧରି ଲୋକଙ୍କୁ ଡେଲାଙ୍ଗ ଥାନାକୁ ପ୍ରାୟ 20 କିଲୋମିଟର ଦୂର ଯିବାକୁ ପଡ଼ୁଥିଲା। ଏବେ ପୁଲିସ ସହାୟତା କେନ୍ଦ୍ର ଖୋଲିବା ପରେ ସ୍ଥାନୀୟ ସମାଜସେବୀ ଓ ଯୁବକମାନେ ଉଭୟ ସାଂସଦ ଓ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି। ନା, ଆମ ମୁରବୀମାନେ ବହୁତ ପୂର୍ବରୁ ଏହାକୁ ଚେଷ୍ଟା କରିଥିଲେ ଯେ ଏଠି ଗୋଟେ ଛୋଟିଆ ଆଉଟପୋଷ୍ଟଟା ହଉ, ତ ହେଲେ କ'ଣ କିଛି ନହେଲେ ମାନେ ସମସ୍ତଙ୍କ ସମାଧାନର ଗୋଟେ ବାଟଟା ଆରମ୍ଭ ହେଇପାରିବ। ତ ଗୋଟେ ଲ୍ୟାଣ୍ଡିଂ ପଏଣ୍ଟ ଆସିଗଲେ ତାପରେ ଅଟୋମେଟିକ ଥାନା ଯାଇ ଯାହା କିଛି ପ୍ରୋସେସରେ ପୁଲିସ ଭାଇମାନେ ସହାୟତା କରିପାରିବେ। ତ ସେଇ ପ୍ରଚେଷ୍ଟାରେ ଆଜି ଗୋଟେ ଯେଉଁ ଭଲ ଦିନରେ ଏଇଟା ଗୋଟେ ଉଦ୍ଘାଟନ ହେଲା, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁଟା ଭାଇଚାରା ନଷ୍ଟ ହେଉଛି କିଛି ଆଣ୍ଟି ସୋସିଆଲ ମାନଙ୍କ ପାଇଁ, ସେଇଟା ନିଶ୍ଚିତ ଭାବରେ ସମାଧାନ ହେବ, ଏବଂ ଛୋଟିଆ ଛୋଟିଆ କଥାରେ ଯେଉଁ ବଡ଼ ଧରଣର ଝାମଲା ଝାଟି ଆଣିଲାଭ ହେଉଛି ସେଗୁଡ଼ାକ ବନ୍ଦ ବାନ୍ଦ ହେବ, ଏବଂ ଏଇଟା ଆମ ଅଞ୍ଚଳବାସୀଙ୍କର ଦୀର୍ଘ 30 ବର୍ଷର ଗୋଟେ ଦାବି ଥିଲା ଏବଂ ସେଇଟା ଆଜି ସଫଳ ହେଲା। ତେବେ ଘୋରଡିଆଠାରେ ପୁଲିସ ସହାୟତା କେନ୍ଦ୍ର ସାରା ପିପିଲି ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ଜନପ୍ରତିନିଧିଙ୍କ କାର୍ଯ୍ୟଦକ୍ଷତାର ଏକ ସ୍ପଷ୍ଟ ଓ ଜ୍ୱଳନ୍ତ ଉଦାହରଣ ସାଜିଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।